ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ ଏଇଆ କରୁଥିଲି। ଏଇଠି ହେଇଛି କାକରା ପିଠା ଆଉ ବରା ବି ଥିଲା। ତ ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ହେଉଛି ମୋର ସେକେଣ୍ଡ ଡେ ବ୍ଲଗ୍, ମାନେ ବ୍ଲଗ୍ର ସେକେଣ୍ଡ ଡେ। ତ ଏଇଠି ଖାଇସାରିକି ମୁଁ ଟିକେ ବାହାରେ ଯାଇଥିଲି, ଟିକେ ଗାର୍ଡ଼େନକୁ। ଏଇଠି ଟିକେ ବୁଲାବୁଲି କଲୁ, ଚାଲାଚୁଲି କଲୁ, ତାକି ଟିକେ ଫ୍ରେଶ୍ ହେଲା ଭଳିଆ ଲାଗିଲା। ଆଜି ଖରା ଏତେ ହେଉନଥିଲା ଆକ୍ଚୁଆଲି, ବର୍ଷା ପାଗ, ମେଘୁଆ ପାଗ ହିଁ ହେଇଥିଲା। ତ ୱାକ୍ କରିବାରେ କିଛି ପ୍ରୋବ୍ଲେମ୍ ହେଲାନି। ଗରମ କିନ୍ତୁ ବହୁତ ହେଉଥିଲା, ବହୁତ ଗୁଳୁଗୁଳି ବହୁତ ହେଉଥିଲା। ଆଉ ତଥାପି ଟିକେ ଚାଲିଲି ଆଉ ଟିକେ ଫ୍ରେଶ୍ ହେଇଗଲି, ଭଲ ଲାଗିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ କି ନିହାତି ଯେମିତି ହେଲେ ବି ଦିନକୁ ଯେମିତି ହେଲେ ବି ଅଧଘଣ୍ଟେ ତ ନିହାତି ୱାକ୍ କରନ୍ତୁ କିମ୍ବା ୱାର୍କଆଉଟ୍ କରନ୍ତୁ। ଆପଣଙ୍କ ଦେହ ସୁସ୍ଥ ରହିବ ନିହାତି ଭାବରେ। ତ ଏଇଠି ହିଁ ଏନ୍ଜୟ ହିଁ ହେଲା। ଗୋଟିଏ ବାହାରକୁ ଗଲେ ବହୁତ ଭଲ ଲାଗେ ଆକ୍ଚୁଆଲି। ଏଇଟା ବହୁତ ବଡ଼ ପଡ଼ିଆ ଭଳିଆ, ଫିଲ୍ଡ ଭଳିଆ। ଏଠି ଛୁଆମାନେ ଆସିକି ଖେଳନ୍ତି ବି। ତ ଏବେ ତ ସକାଳେ ହେଇଥିଲା, ତ ଏତେ ଭିଡ଼ ନଥିଲା, କେବଳ ମାନେ ଗୋଟେ ଦୁଇ ଜଣ, ଜଣେ ଦୁଇ ଜଣ ଲୋକ ହିଁ ଥିଲେ। ତ ଆପଣମାନେ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ସକୁ, ତନୁ ବ୍ଲଗ୍ସକୁ। ଯେତେ ପର୍ଯ୍ୟନ୍ତ ପାରିବେ ସେୟାର ବି କରିବେ। ତ ଏଇଠି ଗୋଟେ ପିଠା ହେଇଥିଲା ଆଉ ପିଠା ମୋର ବହୁତ ଫେଭରେଟ୍। ତ ଆମେ ଖାଇସାରି, ମାନେ ବୁଲିକି ଆସି ସାରିଲା ପରେ ପିଠା ଖାଇଲୁ। ଆଉ ଏଇଠି ଦେଖନ୍ତୁ, କିଛି ଡ୍ରେସ୍ ଥିଲା, ତାକୁ ଚଉଦେଇକି ରଖିଥିଲି। ତ ଟିକେ ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ନେଚର୍ ଆମର। 5ଟା ପାଖାପାଖି ବାଜି ଯାଇଥିଲାଣି ସେତେବେଳେ, ସନ୍ଧ୍ୟା 5ଟା ହେଇଯାଇଥିଲାଣି। ଆଉ ଏଇଠି ଦେଖନ୍ତୁ ଆମର ଆମ୍ବ। ଆଉ ଏଇଟା ତ ଖରା ସିଜନ୍ ଆଉ ଆମ୍ବର ହିଁ ସିଜନ୍। ଆପଣମାନଙ୍କୁ ଆମ୍ବ କେତେ ଭଲ ଲାଗେ, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ସ୍କାଏର କ୍ୟାପଚର୍ କରୁଥିଲି, ବଟ୍ ଏତେ ଭ୍ୟୁ ଆସିଲାନି। ଆଉ ଏଇଠି ଦେଖନ୍ତୁ, ଟିକେ ଟିକେ ହାଲକା ପବନ ହେଉଥିଲା। ସେଇ 5ଟା ବେଳକୁ ହିଁ ପବନ ହେଉଥିଲା, ଧୀରେ ଧୀରେ ହିଁ ହେଉଥିଲା, କମ୍ କମ୍ ହିଁ ହେଉଥିଲା। ଗରମ ତ ପ୍ରବଳ ହେଉଛି, ଆଉ କ'ଣ କହିବି? ତ ଏଇଠି ଦେଖନ୍ତୁ, ଗୋଟେ ଗାଈ ସେଇଠି ଚାଲିକି ଯାଉଥିଲା, ତ ତା'ର ଭିଡ଼ିଓ ମୁଁ କ୍ୟାପଚର୍ କରୁଥିଲି କି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ପାଣି। ତ ପାଣି, ଆପଣ ହାଇଡ୍ରେଟେଡ଼୍ ସବୁବେଳେ ରହିବେ। ଖରା ବହୁତ ହେଉଛି, ଗରମ ବହୁତ ହେଉଛି। ଆଉ ଏଇଠି ବି ସେମିତି ସ୍କାଏର ହିଁ କ୍ୟାପଚର୍ କରୁଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ ବାଛୁରୀ ସେଇଠି ଘାସ ଖାଉଛି। ଆଣ୍ଡ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ ଆଉ ବହୁତ ଭଲ ଲାଗେ ଦେଖିବାକୁ। ଆଣ୍ଡ ଏଇଠି ବି ଦେଖନ୍ତୁ, ଗୋଟେ ଗାଈ ସେଇଠି ଯାଉଛି, ତ ସେଇଟାକୁ। ତ ସାଙ୍ଗମାନେ, ଆଜି ଏତେବେଳେ ରାତି ହେଇଗଲାଣି। ତ ସାଙ୍ଗମାନେ, ଏତେ ଏବେ ଯେଉଁ ଟାଇମ୍ ହେଇଛି, ରାତି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଡିନର୍ କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ ଖାଉଛି। ସୋ ଏବେ ଟିକେ ମୁଁ ଟାଇମ୍ ପାସ୍ କରୁଥିଲି, ୟୁଟ୍ୟୁବ୍ ଚଲାଉଥିଲି। ତ ଟାଇମ୍ ପାସ୍ ହିଁ ଚାଲିଥିଲା। ତ ଏ ଦେଖନ୍ତୁ। ଏଇଠି ଦେଖନ୍ତୁ, ଡିନର୍ ପାଇଁ ଅଟା ଚକଟା ହେଇକି ରଖା ହେଇଛି ଆଉ ଏଇଠି କିଛି ଆଳୁ ସିଝା ହେଇଯାଇଛି। ତ ଏଇଠି ଦେଖନ୍ତୁ ମୋର ଡିନର୍। ଡିନର୍ ପାଇଁ ଆମ ଘରେ ହେଇଛି ଏବେ ରୁଟି, ରୁଟି ସହିତ ଇଏ ପନିର ଝୋଳ ଆଉ ଏଇଠି ଆଳୁ ଭର୍ତ୍ତା ବି ହେଇଛି। ତ Thank you so much for watching the video.